ବିପଦ ସଂକୁଳ ଅବସ୍ଥାରେ ସରକାରୀ କାର୍ଯ୍ୟାଳୟ ଫଳରେ ଭୟଭୀତ ସାଧାରଣ ଲୋକ ଓ ସରକାରୀ କର୍ମଚାରୀ। କେତେବେଳେ ଯେ ଏକ ବଡ଼ ଧରଣର ଅଘଟଣ ନ ଘଟିବ ତାହା କିଏ କହିପାରିବ, ତଥାପି ପ୍ରଶାସନର ନିଘା ନାହିଁ। ବାରମ୍ବାର ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି ସମାନ ଅବସ୍ଥା। କେବଳ ପ୍ରତିଶ୍ରୁତି ନୂଆ ଘର ଯୋଗାଇ ଦିଆଯିବ, ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଅଧୀନସ୍ଥ ନାଇକାଣୀଡିହ ଆର୍ଆଇ କାର୍ଯ୍ୟାଳୟ। କାର୍ଯ୍ୟାଳୟର ଦୁଆର ମୁହଁଠାରୁ ଘର ଭିତର ପର୍ଯ୍ୟନ୍ତ ସବୁଠାରେ ଛାତରୁ ଠାଏ ଠାଏ ହୋଇ ପ୍ଲାଷ୍ଟର ଖସୁଛି। କେଉଁଠି ସମ୍ପୂର୍ଣ୍ଣ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି ତ ଆଉ କେଉଁଠି ପ୍ଲାଷ୍ଟର ଫାଟି ଝୁଲନ୍ତା ଅବସ୍ଥାରେ ଓହଳି ରହିଛି, ଫଳରେ ଅଫିସ ଭିତରେ ବସି କାର୍ଯ୍ୟ କରିବାକୁ ଅସୁରକ୍ଷିତ ମଣୁଛନ୍ତି କର୍ମଚାରୀ। ଏହାଛଡ଼ା ପ୍ରତିଦିନ କାମ ପାଇଁ ଆସୁଥିବା ଲୋକମାନଙ୍କ ଉପରେ ମଧ୍ୟ ଅତଡ଼ା ଖସି ସାଧାରଣ ଲୋକମାନେ ବହୁ ସମୟରେ ଖଣ୍ଡିଆ ଖାବରା ହୋଇଥାନ୍ତି। କାର୍ଯ୍ୟାଳୟର ଚାରିପଟ ମଧ୍ୟ ବଣ ଜଙ୍ଗଲରେ ଭର୍ତ୍ତି ହେଲାଣି। କିନ୍ତୁ ଘର ବନା ହେଇଥିଲା ବୋଧେ 5 ବର୍ଷ ହେଲା ବନା ହେଇଥିଲା, ଆଉ କାମ ଭଲ ହେଇନି ତ ବିପଦ ସମୟ ରଡ୍ ଫଡ୍ ବାହାରି ପଡ଼ିଲାଣି, ଛାତ କେତେବେଳେ ଗଳି ପଡ଼ୁଛି, ଆଉ ଧାଧାସାରି ଗଳୁଛି, ଲୋକ ବି ଆସିଲା ଧାଧାସ ହୋଇ ଖସୁଛି, ଆଉ କାମ ସବୁ ଖରାପ କାମ ହେଇଥିଲା ବୋଲି ସେଥିପାଇଁ ଏମିତି ହେଉଛି। ଆଉ କେତେବେଳେ ଭାଙ୍ଗି ରହିଛି ତ କେତେବେଳେ କ'ଣ ଖସି ପଡ଼ିବ କ'ଣ କରିବ, ଆମେ ତ ପ୍ରାୟ ସବୁ ଯିବା ଆସିବା ହେଉଛି, ଅଫିସ ଷ୍ଟାଫ୍ ସେମିତି ଦୁର୍ଦିନ ଅବସ୍ଥାରେ ଅଛନ୍ତି, ଛୋଟିଆ ଘରଟା ଜାଗା ହେଉନି, ଆଉ ଇଏ ଘର ପୁରୁଣା ଘର ରହିଛି, ଯେତେବେଳେ ସାପ ଭେଙ୍ଗ ଅଛି, କେତେବେଳେ ଘର ଭାଙ୍ଗି ରହିବି, ଯେତେବେଳେ ଲୋକ ମରିଯିବାର ଚାନ୍ସ ଅଛି, ଉପରେ ପଡ଼ିଯିବାର ଚାନ୍ସ ଅଛି। ପ୍ରତ୍ୟେକ ଦିନ ସାଧାରଣ ଲୋକ ଏଠାକୁ ଜମିବାଡ଼ି କାଗଜପତ୍ର ହେଉ ବା ବିଭିନ୍ନ ପ୍ରମାଣପତ୍ର ନେବାକୁ ଆସିଥାନ୍ତି, ହେଲେ କାର୍ଯ୍ୟାଳୟର ପ୍ରବେଶ ଦ୍ୱାରଠାରୁ ଆର୍ଆଇ ବସୁଥିବା ଚେୟାର ପର୍ଯ୍ୟନ୍ତ ଛାତରୁ ଅତଡ଼ା ଅତଡ଼ା ହୋଇ ପ୍ଲାଷ୍ଟର ଖସୁଛି। ବାସୁଦେବପୁର ତହସିଲ ଅଧୀନରେ ନାଇକାଣୀଡିହା ଆର୍ଆଇ ସର୍କଲରେ ସବୁଠାରୁ ଅଧିକ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ପାଖାପାଖି 35 ଗାଁର ଲୋକେ ପ୍ରତିଦିନ ଏହି କାର୍ଯ୍ୟାଳୟକୁ କାର୍ଯ୍ୟ ପାଇଁ ଆସିଥାନ୍ତି, ହେଲେ ନା ଦୃଷ୍ଟି ପଡ଼ୁଛି ସ୍ଥାନୀୟ ତହସିଲଦାରଙ୍କର, ନା ଦୃଷ୍ଟି ପଡ଼ୁଛି ଉପରିସ୍ଥ ଅଧିକାରୀଙ୍କର। ଏମିତିକି ସ୍ଥାନୀୟ ଆର୍ଆଇ ନିଜେ ବହୁବାର ତହସିଲଦାରଙ୍କ ପାଖରୁ ବିଭାଗୀୟ ଅଧିକାରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଆଜି ବି ସେ ଭଙ୍ଗା ଘର ଭିତରେ କାମ ଚାଲିଛି। ମାନେ ଏତେ ବଡ଼ ଏରିଆ ଭିତରେ ଯଦି ଏଇଭଳିଆ ଶୋଚନୀୟ ଅବସ୍ଥାର ଚଳାଚଳ ଲୋକ ବହୁତ ଯାତାୟାତ କରୁଛନ୍ତି, ସମସ୍ତଙ୍କ ନଜରକୁ ଆସୁଛି, କିନ୍ତୁ ଏହା ଉପରେ କେହି ସୁରକ୍ଷିତ ଦେବା ପାଇଁ କେହି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଟିକେ ସୁରକ୍ଷିତ ହେଲେ ଭଲ ହୁଅନ୍ତା, ଆଉ ଟିକେ ଉନ୍ନତ ଧରଣର ଘର ହେଲେ ଭଲ ହୁଅନ୍ତା, ଆଉ ଯେତେ ଲୋକ ଆସୁଛନ୍ତି ଟିକେ ବଡ଼ ଧରଣର ଅଫିସ ଟିକେ ଦରକାର। ଏଠି 3-4 ପଞ୍ଚାୟତ ହେଉଛି ନିର୍ଭର କରୁଛି ଆର୍ଆଇ ରେଭେନ୍ୟୁ ସର୍କଲ୍ଟା, ତେଣୁକରି ଏଇଟା ବହୁତ ଦିନ ଆର୍ଆଇ ଅଫିସ, ତେଣୁକରି ଇଏ ଆଜବେଷ୍ଟ ଘର ଥିଲା, ଇଏ ଯେଉଁ ଛାତ ଘରଟି ହେଇଛି ଇଏ 4-5 ଭିତରେ ହେଇଛି, ତାର ଭାଙ୍ଗିକି ସବୁ ଗଳି ପଡ଼ିଲାଣି, ଜାଗା ଜାଗା ହେଇ ରଡ଼ ଦେଖାହେଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବିପଦ ଅବସ୍ଥାରେ ଅଛି, ଆମେ ବି ଭୟଭୀତ ଅଛୁ, ନିହାତି ନୂତନ ଘର ଯଦି ହେଇଯାଏ ସମସ୍ତଙ୍କ ପାଇଁ, ଆମର ପବ୍ଲିକ ପାଇଁ ଭଲ ହେବ, ଆମ ପାଇଁ ବି ସୁବିଧାରେ ଆମେ କାମ କରିପାରିବୁ। ଇଏ ତ ହେଉଛି ଆମର 4 ପଞ୍ଚାୟତକୁ ନେଇକି ଏଇଟା ଆନ୍ଦୋଳା, କଞ୍ଜାଡ଼ିଆ, ନାଇକାଣ୍ଡି ଆଉ ବାଲିମୁଣ୍ଡା, 4 ପଞ୍ଚାୟତରେ ଆମର 35 ଗାଁ ଗାଁର ଲୋକ ଏଠି ନିର୍ଭର କରୁଛନ୍ତି। ତେବେ ଗୋଟିଏ ପଟେ ବିପଦ ସଂକୁଳ ଅବସ୍ଥାରେ ଥିବା ସରକାରୀ କାର୍ଯ୍ୟାଳୟକୁ ଭାଙ୍ଗି ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ସାଧାରଣରେ ଦାବି ହେଉଛି, ଅନ୍ୟପଟରେ ଅଧାଭଙ୍ଗା କାର୍ଯ୍ୟାଳୟ ଉପରେ ପ୍ରଶାସନ ଦୃଷ୍ଟି ଦେଉଛି ନା ଏକ ବଡ଼ ଧରଣର ଅଘଟଣକୁ ଅପେକ୍ଷା କରିଛି ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।